ଆରେ ନାଣ୍ଡୁ ସାଣ୍ଡୁ କୁଆଡ଼େ ଯାଉଛ? କୁଆଡ଼େ ବାହାରୁଛ କି? ଏ ମାର୍କେଟରେ ନୂଆ କାଉଣ୍ଟର ଖୋଲା ହେଇଛି, ଯାଉଛୁ ଗୋଟେ ଆଉ ସହରକୁ। ଆଉ କେତେ ଆଉ ଦେଶୀ ମାରୁ, ଯାଉଛୁ ଗୋଟେ ନମ୍ବର 1ଟା ଆଣିବୁ ଆଉ। एहे रहा नहीं जाता तड़प ही ऐसी है ना। ଏ ସତରେ ଗୋଟେ ନୂଆ କାଉଣ୍ଟର ଖୋଲା ହେଇଛି, ମୁଁ ଜାଣିନି। ହେ ଶଳା ଘୋଡ଼ା ମୁଁ ଜାଣିନି ରେ। ଏ ଶଳାର ପଇସା ନା ପିଇବାକୁ ବହୁତ କଥା କହୁଛୁ। ଆଉ ବାଳ ନା ପଇସା ଦେଖାଉଛୁ, ଶଳେ ଦେଶୀ ପିଇ ପିଇ ଜୀବନ ବି ଦେଇଛ, ବହୁତ କଥା କହୁଛ। अबे साले ହଉ ତମେ ଯାଅ, ମୁଁ ବାକାଡ଼ି ଲେମନ ଆଣିକି ମାରିବି ଆଉ, ଦେଖିବା କ'ଣ ହେଉଛି ଆଉ। ଭାଇ ଶଳା ଛୋଟ ଲୋକ କହୁଛି ବାକାଡ଼ି ଲେମନ ପିଇବ। ନାଣ୍ଡୁ ଭାଇ ମୋ ପାଇଁ 2ଟା ବିୟର ଆଣିଥାନ୍ତେ, ପଳେଇଲେ। ତତେ ଭଲରେ ଭଲରେ କହୁଛି, ଏ ଚିଠିଟା ନେଇକି ତାକୁ ଦେଇଦବୁ, ବୁଝିଲୁ? ନା ନା ମୁଁ ଦେବିନି, ସେ ମତେ ମାରିବ। ଓହୋ ଲବଳେ, ମୋ କଥା ନ ମାନିଲେ ହଣା ଖାଇବୁ, ହଣା। ଓହୋ ଲବଳେ, କ୍ଷୀର ଖିଆ ପିଲାଟା ଅବୁଝା ହଅନି, ମୋ କଥା ମାନେ, ଚିଠିଟା ନେଇକି ତାକୁ ଦେଇଦେ। नहीं। ଲବଳେ ମୋ କଥା ଭଲରେ ମାନିଯା। ନା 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 ଚିଠି ନେବାକୁ କହୁଛୁ ନା ହଣା ଖାଇବାକୁ କହୁଛୁ? ଆରେ ବୁଝିଲା ପିଲାଟା, ଠିକ୍ ବୁଝିବୁ ରେ। ହଁ ନା ମତେ ମାରନି ନା। ରବୁଲି, ଏ ଶଳାଟି ମୋ ଚିଠି ନେଲାନି, ଆକୁ ଏଠି ହାଣିଦେଲି, ସମସ୍ତେ ଦେଖିଛ। ଯିଏ ମୋ ଚିଠି ନ ନେବ ତା ଅବସ୍ଥା ଏମିତି ହବ। ସାରା ସହର ଜାଣିଛି ଶୁକୁଟିକି ମୁଁ ଭଲ ପାଉଛି, ମାନେ ମୁଁ ତାକୁ ଉଠେଇକି ନେବି, ବୁଝିଲ? ମୋ ନା ଶଙ୍କରା, ଶଙ୍କରା କୁଚା। ଲବଳେ ଲବଳେ ଲବଳେ।